ମୁଁ ଏ ସମାଜକୁ କହୁଛି, ଯେଉଁ ସମାଜରେ ପୁଅ ଝିଅ ଭିତରେ ଫରକ ରହିଛି। ପୁଅକୁ ପିତ୍ତଳ ମାଠିଆ ଆଉ ଝିଅକୁ ମାଟି ହାଣ୍ଡି କହି ଯେଉଁ ସମାଜ ଇଜ୍ଜତ ନାଁରେ ଅବମାନନା କରିଛି, ମୁଁ ଏଇ ସମାଜକୁ କହୁଛି। ମାସିକ ଧର୍ମକୁ ଆଜି ବି ଏଇ ସମାଜ ଲଜ୍ଜିତ ଦୃଷ୍ଟିରେ ଦେଖୁଛି। ଯେଉଁଠି ପୁଅ ଝିଅ ଜନ୍ମକୁ ନେଇ ବିବାଦ ଉଠୁଛି, ମୁଁ ଏଇ ସମାଜକୁ କହୁଛି, ଟିକେ ସୁଧୁରି ଯାରେ। ଏଠି ଇଜ୍ଜତ ଶସ୍ତା ଆଉ ମିଛତା ଆଧିପତ୍ୟ ବିସ୍ତାର କରୁଛି। ମୁଁ ଏଇ ସମାଜକୁ କହୁଛି, ଯେଉଁଠି ପୁଅମାନେ କାନ୍ଦି ପାରନ୍ତିନି, ସେଠି ଝିଅମାନେ ସବୁ ସହିଯାଆନ୍ତି। ସହିବା ସେମାନଙ୍କର ଧର୍ମ। ଏଭଳି ଚିନ୍ତାଧାରାକୁ ଧରି ଏ ସମାଜ ଆଜି ବି ବଞ୍ଚିଛି। ହଁ, ଏଭଳି ଚିନ୍ତାଧାରାକୁ ଧରି ଏ ସମାଜ ଆଜି ବି ବଞ୍ଚିଛି। लड़के की तरह लड़की भी।